ସିଆ ଯେଉଁ ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ରୁରାଲ କ୍ୟାମ୍ପ ଯେଉଁ ସିଆରେ ତିଆରି ହେଉଛି, ପ୍ରଥମ ସର୍ବପ୍ରଥମେ ପାଚେରୀ ପାଇଁ 3 କୋଟି ଟଙ୍କାର ସରକାର ଅନୁଦାନ ଦେଇଥିଲେ। ୟୁନିଭର୍ସିଟିଟା 3 କୋଟି ଟଙ୍କା ଦେଇଥିଲା, ତା ଦେହରେ 2 କୋଟି ଟଙ୍କାର ଟେଣ୍ଡର ହୋଇଥିଲା, ପ୍ରାୟ 57 ଲକ୍ଷ ଟଙ୍କାର ଟେଣ୍ଡର ନେଇଥିଲେ ଜଣେ କିଏ ଜଗତସିଂହପୁର କଣ୍ଟ୍ରାକ୍ଟର ଜଣେ ନେଇଥିଲେ। ଏଇ ଯେଉଁ କାମ ପାଚେରୀ ହେଇଛି, ପାଚେରୀ ହେଲାବେଳେ ବି ଆମେ ସମ୍ପୃକ୍ତ ପୂର୍ତ୍ତ ବିଭାଗ R&D ଡିପାର୍ଟମେଣ୍ଟ ଯିଏ କରୁଛି, ଆମେ ବି ଅଭିଯୋଗ କରିଥିଲୁ ଏ ରାସ୍ତା ଏ ପାଚେରୀ କାମ ଠିକ୍ ଭାବରେ ହେଉନି, ନିମ୍ନମାନର କାମ ହେଉଛି, ସେତେବେଳେ ଅଭିଯୋଗ କରିଥିଲୁ। କେହି ମୁଁ ଦେଖିଲି ଗୋଟିଏ ଲୋକ, ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟିଏ ସରକାରୀ ଉଚ୍ଚପଦସ୍ଥ ଅଫିସର ଠାରୁ ଯେଉଁମାନେ ଅଛନ୍ତି ଫିଲ୍ଡ କର୍ମଚାରୀ, ସେମାନେ ଏକ ତଦନ୍ତ କଲେନି କି ତଦାରଖ କଲେ ନାହିଁ। ଏ ଅତ୍ୟନ୍ତ ନିମ୍ନମାନର କାମ, ଯାହା ମାତ୍ର ବର୍ଷକ ଭିତରେ ଦେଖନ୍ତୁ ଆଜି ପାଚେରୀଟା ଭୁଶୁଡ଼ିକିରି ପଡ଼ିଛି, ପୁରା 150-150 ମିଟର ଖଣ୍ଡେ ପାଚେରୀ ଭାଙ୍ଗିଯାଇଛି। ପଛକୁ କ'ଣ ଭାଙ୍ଗିଛି କହି ହେଉନି, ଗୋଟେ କ'ଣ ଭାଙ୍ଗିଛି ପଛକୁ, ମୁଁ ଶୁଣୁଛି କ'ଣ ଗୋଟେ ପଛରେ ଭାଙ୍ଗିଯାଇଛି। ଅତ୍ୟନ୍ତ ନିମ୍ନମାନର କାମ, ଏଇଟା ଅତ୍ୟନ୍ତ ନିମ୍ନମାନର କାମ, ଯେ 2 କୋଟି ଟଙ୍କାର ପ୍ରୋଜେକ୍ଟ ଯଦି ଏମିତି ଭାଙ୍ଗିଗଲା ବର୍ଷକ ଭିତରେ, ଯେତେବେଳେ ଛାତ୍ରଛାତ୍ରୀମାନେ ଏଠି ରହିବେ, ତାଙ୍କର ସୁରକ୍ଷା କିଏ ଦେବ? କାର୍ଯ୍ୟାନୁଷ୍ଠାନ ଏହା ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତୁରନ୍ତ ଏ ଟଙ୍କା ରିକଭରି ହେଉ, ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ଯେଉଁ ଅଫିସରମାନେ ସୁପରଭିଜନ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅତି ନିମ୍ନମାନର କାମ ହୋଇଛି ଏ କାମଟି, ଆକ୍ଚୁଆଲି 2-3 କୋଟି ଟଙ୍କାର ପ୍ରୋଜେକ୍ଟ R&D ଡିପାର୍ଟମେଣ୍ଟ ଅଣ୍ଡରରେ ହେଉଥିଲା। ଜଗତସିଂହପୁର ଜଣେ କଣ୍ଟ୍ରାକ୍ଟର ସମ୍ ମଲ୍ଲିକ କି ମଲ୍ଲିକ, ସେ କାମଟି ଟେଣ୍ଡର ନେଇଥିଲେ, ତାଙ୍କୁ ଆମେ ବାରମ୍ବାର ଭେଟିକି ଅଭିଯୋଗ କରୁଛୁ ଯେ କାମ ଆଜ୍ଞା ଠିକ୍ ହେଉନି, ନିମ୍ନମାନର ହେଉଛି। ସେ କହିଲେ ଡିପାର୍ଟମେଣ୍ଟ ତ କିଛି ଇଏ ନାହିଁ, ଆପଣ କ'ଣ ନିମ୍ନମାନର କହୁଛନ୍ତି, ଆପଣ ଦେଖିବେ କାମ ଠିକ୍ ହେଉଛି। ମାତ୍ର ବର୍ଷେ ପୁରିନି, ପାଚେରୀ ଭାଙ୍ଗିକି ତଳେ ପଡ଼ିଲା। ଆପଣଙ୍କ ଜଳ ତ ଉଦାହରଣ ଦେଖିଲେ, ତାଙ୍କୁ ଆଜି ସେ କଣ୍ଟ୍ରାକ୍ଟର ମୁଁ ଫୋନ୍ କରିଥିଲି, ଆଜ୍ଞା ଆପଣ ପାଚେରୀ ଭାଙ୍ଗିଗଲେ ଆପଣ କହିଲେ ଭାରି ଭଲ କାମ କରୁଛନ୍ତି, କ'ଣ ନାହିଁ ଭାଙ୍ଗିଗଲା ବର୍ଷାରେ, ମୁଁ ତ ଆଉ କ'ଣ କରିଥାନ୍ତି, ବର୍ଷାରେ ଭାଙ୍ଗିଲା ମୁଁ କ'ଣ କରିବି। ଯେଉଁ ତାଙ୍କ ପିଲର ଅଛି ସିଷ୍ଟମ, ଯେଉଁ 6 ଫୁଟ ନା 10 ଫୁଟରେ ପିଲର ଦେବେ, ପିଲରରେ 2 ଖଣ୍ଡ ରଡ଼ ଦେଇ ଇଟା ପୁରେଇଛନ୍ତି, କଂକ୍ରିଟ ନ ଦେଇ ପିଲର ଭିତରେ ଇଟା ପୁରେଇଛନ୍ତି, ଯାହାଦ୍ୱାରା କଂକ୍ରିଟ ଆଜି ଭାଙ୍ଗିଲା। ଯଦି ପିଲର ଷ୍ଟ୍ରଙ୍ଗ ଥାନ୍ତା ଭାଙ୍ଗି ନଥାନ୍ତା ସେ ଭାଙ୍ଗୁଛନ୍ତି। ଆଉ ଯେଉଁ ଇଟା ବସେଇଛନ୍ତି ନିମ୍ନମାନ ଇଟା, ତା ଦେହରେ ଖାଲି ମାନେ 15-20ଟା ବାଲିରେ ଗୋଟାଏ ସିମେଣ୍ଟ ପକାଇକିରି ବସେଇଛନ୍ତି, ସେ କାମ କରିଛନ୍ତି। ଆଉ ବାଉଣ୍ଡରୀ ତ ପ୍ଲାଷ୍ଟର ଅଧା ଭାଙ୍ଗିଯାଇଛି, ଆଉ ବଣ ଭିତରେ ବହୁତ ବାଉଣ୍ଡରୀ ଭାଙ୍ଗିଛି, କେତେ ଭାଙ୍ଗିଛି ମୁଁ ଖବର ପାଉଛି, ବଣ ଭିତରେ ଭାଙ୍ଗିଯାଇଛି। ଏଥର ଦାୟୀ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ପ୍ଲସ୍ ତାକୁ ତଦାରଖ କରୁଥିବା ଅଫିସର ଏବଂ ଯେଉଁ ରାଜ୍ୟ ସରକାର ଏଠି ଯେଉଁ ବିଭାଗର ଯେ କାମ କରୁଛି R&D ବିଭାଗର, ତାଙ୍କର ଯେଉଁ ଦେଇ ହୁଅନ୍ତୁ କି ଏଇଠି ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଦାୟୀ, ସେମାନେ ଚାନ୍ଦା ନେଇ ଏଥିରେ ଶାସକ ଦଳ କିଛି ଲୋକ ମାନେ ମୁଷ୍ଟିମୟ ଲୋକ ଇଣ୍ଟରଫେୟାର କରି ନିଜର ଚାନ୍ଦା ନେଇ ଏସବୁ କାମକୁ ନିମ୍ନମାନର କରାଇଛନ୍ତି।